ପଡୁଛି ମଣିପୁର, କିନ୍ତୁ ବେହାଲ ଜନସାଧାରଣ। ମଣିପୁରରେ ପେଟ୍ରୋଲ ଲିଟର ପିଛା 200 ଟଙ୍କାରେ ପହଞ୍ଚିଛି। ଏଥିସହିତ ପନିପରିବା, ଚାଉଳର ଦାମ ମଧ୍ୟ ଆକାଶ ଛୁଆଁ। ଏପଟେ ଜରୁରୀ ଔଷଧ ମିଳୁନଥିବା ବେଳେ ରୋଗୀମାନେ ହଟହଟା ହେଉଛନ୍ତି। ମେଡିସିନ ଅଭାବରୁ ରିଲିଫ ଶିବିରରେ ରୋଗରେ ସଢୁଛନ୍ତି ବିପନ୍ନ। ଏଯାବତ୍ ବେସାହାରା ହେଲେଣି ହଜାର ହଜାର ଲୋକେ। ମଣିପୁରରେ ସ୍ଥିତି ସୁଧୁରୁଥିବା ବେଳେ ପରିସ୍ଥିତିକୁ ଆୟତରେ କରିପାରୁନାହାନ୍ତି ସରକାର।